ବାହାଘର ବାହାଘର ପାଇଁ ଦରକାର ଟଙ୍କା, ଆଉ ଟଙ୍କା ପାଇଁ ଦରକାର ଚାକିରି, ଆଉ ସେଇ ଚାକିରି ପାଇଁ ଆଜି ଦଲାଲଙ୍କ ହାତରେ ଯୁବତୀ। ସାଙ୍ଗ ସାଜିଲା ସୈତାନ, ଯୋଉ ସାଙ୍ଗକୁ ନିଜର ଦୁଃଖ କହିଲା, ଆଜି ସେଇ ସାଙ୍ଗ ଟଙ୍କା କେଇଟା ପାଇଁ ତାକୁ ଦଲାଲ ହାତକୁ ଟେକିଦେଲା। ଆଉ କିଛି ମାସ ପରେ ହୋଇଥାନ୍ତା ବାହାଘର, ବାଜିଥାନ୍ତା ସାହାନାଇ, ଆଉ ଉଠିଥାନ୍ତା ସହରୀ। ଆଉ ଏଇ ବାହାଘରରେ ବାଧା ଦେଲା ଟଙ୍କା। ଗୋଟେ ଗରିବ ବାପା ବା କୋଉଠୁ ଏତେ ଟଙ୍କା ଯୋଗାଡ଼ କରିବ? ବାହାଘର ପାଇଁ ଟଙ୍କା ନଥିବାରୁ ଶେଷରେ ବାହାରକୁ ପାଦ କାଢ଼ିଥିଲା ଝିଅ। ଟଙ୍କା ରୋଜଗାର କରିବାକୁ ବାହାର ରାଜ୍ୟକୁ ଯାଇଥିଲା। ଏପଟେ ଗାଁରେ ଅପେକ୍ଷା କରିଛି ବାପା, ହେଲେ ସେପଟେ ଦଲାଲ କିଣି ନେଇଛି ଝିଅକୁ। ଏପଟେ ଯୁବତୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସମସ୍ତେ। ଗାଁରେ ସରିଛି ଝିଅର ନିର୍ବନ୍ଧ, କିନ୍ତୁ ସେପଟେ ମଧ୍ୟପ୍ରଦେଶରେ ବାହା ହୋଇଯାଇଛି ଝିଅ। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ରୁ ଆସିଛି ଏକ ଗରିବ ଝିଅର କାହାଣୀ, ଆଉ ସୁନ୍ଦରଗଡ଼ରୁ ଆସିଛି ଏଭଳି ଏକ ସମ୍ବେଦନଶୀଳ ଘଟଣା। ସୂଚନା ଅନୁସାରେ 22 ବର୍ଷିଆ ଯୁବତୀଙ୍କ ବାହାଘର ଆଖପାଖ ଗାଁରେ ସ୍ଥିର ହୋଇଥିଲା। ହେଲେ ଗରିବ ବାପା ବିବାହ ଖର୍ଚ୍ଚ ତୁଲାଇବାକୁ ଅକ୍ଷମ ଥିବାରୁ ଗତ ମାର୍ଚ୍ଚ ଶେଷ ସପ୍ତାହରେ ବାହାର ରାଜ୍ୟକୁ ପାଦ କାଢ଼ିଥିଲା ଝିଅ। ଆଶା ଥିଲା ଭଲ ରୋଜଗାର କରି ବିବାହରେ ବାପାଙ୍କ ବୋଝକୁ ହାଲୁକା କରିବ। ସେ ଲୁହୁରାଟି ପାର ଜଣେ ଯୁବତୀଙ୍କୁ ନିଜ ସମସ୍ୟା କରିଥିଲେ। ଉକ୍ତ ଯୁବତୀ ତାଙ୍କୁ ଭଲ ରୋଜଗାର ସ୍ଥାନକୁ ନେଇଯିବାର ବିଶ୍ୱାସ ଦେଇ ଝାରସୁଗୁଡ଼ା ନେଇଯାଇଥିଲେ। ସେଠାରେ ଅପେକ୍ଷା କରିଥିଲେ 3 ଦଲାଲ, ସେମାନଙ୍କ ହାତରେ ତାଙ୍କୁ ଦେଇ ଫେରି ଆସିଥିଲେ ଯୁବତୀ। ଦଲାଲ ମାନେ ଯୁବତୀଙ୍କୁ ଭଲ କାମ ଓ ଅଧିକ ରୋଜଗାରର ଲୋଭ ଦେଖାଇ ମଧ୍ୟପ୍ରଦେଶ ନେଇଯାଇଥିଲେ। ଆଉ ମଧ୍ୟପ୍ରଦେଶରେ ଜଣେ ଲୋକକୁ 2.5 ଲକ୍ଷ ଟଙ୍କାରେ ବିକି ଦେଇଥିଲେ ଏହି ଦଲାଲ ମାନେ। ଆଉ ସେଠାରେ ହୋଇଥିଲା ଝିଅର ବାହାଘର। ଆଉ ଦିନକୁ ଦିନ ସେ ଦଲାଲର ଅତ୍ୟାଚାର ବଢି ଯାଇଥିଲା। ଶାରୀରିକ ଆଉ ମାନସିକ ନିର୍ଯାତନା ଦେଇ ଚାଲିଥିଲେ ଦଲାଲର ପରିବାର ଲୋକେ। ପରେ ଯୁବତୀ ସୁବିଧା ଦେଖି ତାଙ୍କ ବାପାଙ୍କୁ ଫୋନ କରିଥିଲେ, ଆଉ ସେଠାରୁ ନେଇଯିବାକୁ ଅନୁରୋଧ କରିଥିଲେ। ଝିଅର ଦୁର୍ଦ୍ଦଶାରେ ବିଚଳିତ ବାପା ତୁରନ୍ତ ସଦର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିବା ସହ ଫୋନ ଟ୍ରାକିଂ କରି ମଧ୍ୟପ୍ରଦେଶରେ ଥିବା ବର ଘରର ପତ୍ତା ପାଇଥିଲା। ପରେ ସେଠାକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରିଛି। ଏବେ ଝିଅ ସିନା ଗାଁକୁ ଫେରିଛି, ହେଲେ ତାକୁ ବିବାହ ପାଇଁ ଅପେକ୍ଷା କରିଥିବା ଯୁବକର ଅବସ୍ଥା କଣ ହେବ, କଣ ହେବ ପ୍ରତିଶ୍ରୁତି ଦେଇଥିବା ସେ ବାପର ଅବସ୍ଥା, ଆଉ କଣ ହେବ ଏତେ ଦିନ ଧରି ନିର୍ଯାତନା ପାଇଥିବା ସେ ଝିଅର ଭବିଷ୍ୟତ। ସୁନ୍ଦରଗଡ଼ରୁ ସରୋଜ ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। Vajiram IAS Academy, citing offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.